ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଡବ୍ଲୁ ଆର୍ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଆଜି ବି ଟିକେ ବିଲମାଳକୁ ଚାଲି ଯାଇଥିଲୁ ଟିକେ ଭୋଜି କରିବା ପାଇଁ। ଟିକେ ମସଲା ମସଲି ଛଡ଼ାଛଡ଼ି କରୁଛନ୍ତି ଚିଣ୍ଟୁ ଆଉ ଗୌରା ଭାଇନା, ଲାଗି ପଡ଼ିଛନ୍ତି ତାଙ୍କର ଚୁଲି ବନ୍ଦୋବସ୍ତରେ। ମୁଁ କ'ଣ କଲି ନା, ଚୁଲି ଟିକେ ଲଗେଇ ଦେଇକି ସେଥିରେ ଚାଉଳ ପକାଇ ଦେଇଥିଲି। ଆମର ଏପଟେ ବସି ପଡ଼ିଥିଲା ଚିକେନ୍ ପାଇଁ ତେଲ ପଡ଼ିଯାଇଥିଲା। ତେଲରେ ପିଆଜ ପକାଇକି ତାକୁ ଟିକେ ଭଲସେ ଖରଡ଼ା ଖରଡ଼ି କରିଦେଲା ପରେ ସେଥିରେ ଲୁଣ ପକାଇକି ସିଝିବା ପାଇଁ ତାକୁ 5 ମିନିଟ୍ 10 ମିନିଟ୍ ଛାଡ଼ି ଦେଇଥିଲୁ। ତାପରେ ମସଲା ହେଇ ଆସିଲା ବେଳକୁ ଆଳୁ ସେଥିରେ ପକାଇ ଦେଇକି ଏବେ ଲାଗି ଯାଇଥିଲୁ ଚିକେନ୍ ପକାଇବାରେ, କାରଣ ପାଞ୍ଚ ଜଣ ଛଅ ଜଣ ଖାଇବାର ଅଛି ନା। ସେଥିଲାଗି ଚିକେନ୍ ପକାଇ ସାରିଲା ପରେ ହେଇଯାଇଥିଲା ଆମ, ଦେଖନ୍ତୁ, ଓଃ, ଚିକେନ୍ ପୁରା ମହୁ। ତାପରେ ଆସନ୍ତୁ ଦେଖିବା ଖାଇଲା ବେଳେ କ'ଣ କହୁଛନ୍ତି ସମସ୍ତେ ଖାଇସାରିକି ଚିକେନ୍ ଆଉ ଭାତ। ଭାଇନା, ଚିକେନ୍ ହେଇଛି ତ? ରେଡି ରେଡି, ପୁରା ବୋବାଲ। କାନାଇ।